ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଘରେ କେଉଁ ଗଛ ଲଗାଇବା ଦ୍ୱାରା ଆପଣଙ୍କ ପାଖରେ କେବେ ବି ଧନର ଅଭାବ ଦେଖାଯିବ ନାହିଁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସାଧାରଣତଃ ଲୋକେ ଘରକୁ ସୁନ୍ଦର ଦେଖାଯିବା ପାଇଁ ଗଛଲତା ଲଗାଇଥାନ୍ତି, ସେହିଭଳି କିଛି ଲୋକ ମଧ୍ୟ ଗାର୍ଡ଼ନିଂର ସଉକ ମଧ୍ୟ ରଖିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଗଛଲତା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିପାରେ? ବାସ୍ତୁଶାସ୍ତ୍ର ଅନୁସାରେ ଏପରି କେତେକ ଗଛଲତା ରହିଛି ଯାହାକୁ ଲଗାଇବା ଦ୍ୱାରା ଆପଣଙ୍କୁ ଶୁଭଫଳ ମିଳିଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା କେବେ ବି ଧନର ଅଭାବ ରହେ ନାହିଁ। ତେବେ ଚାଲନ୍ତୁ ଜାଣିବା ସେସବୁ କ'ଣ କ'ଣ ରହିଛି। ତେବେ ଘରର ଆଗ୍ନେୟ କୋଣରେ ମନି ପ୍ଲାଣ୍ଟ ଗଛ ଲଗାନ୍ତୁ, ଏପରି କରିବା ଦ୍ୱାରା ଘରେ ଧନ ବୃଦ୍ଧି ହେବ। ପେଙ୍ଗସୁଇ ଅନୁସାରେ ଘରେ କ୍ରାସୁଲା ନାମକ ଗଛ ଲଗାଇବା ବହୁତ ଶୁଭଫଳ ମିଳିଥାଏ। ଏହାର ସକାରାତ୍ମକ ପ୍ରଭାବ ଘରେ ପଡ଼ିଥାଏ। ଘରେ ଲକ୍ଷ୍ମଣା ନାମକ ଗଛ ଲଗାଇବା ଦ୍ୱାରା ଘରର ଉନ୍ନତି ହୁଏ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଥାଏ। କଦଳୀ ଗଛକୁ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। କଦଳୀ ଗଛ ବିଷ୍ଣୁ ଭଗବାନଙ୍କର ପ୍ରିୟ ହୋଇଥିବାରୁ ଏହା ଘରର ଈଶାଣ କୋଣରେ ଲଗାଇବା ଫଳରେ ପରିବାରରେ ସୁଖ ମିଳିଥାଏ। ଘର ପାଖରେ ନଡ଼ିଆ ଗଛ ରହିବା ଦ୍ୱାରା ସକାରାତ୍ମକ ଶକ୍ତି ମିଳିଥାଏ। ଏହି ଗଛ ରହିବା ଯୋଗୁଁ ରାହୁ କେତୁ ଦୋଷରୁ ମୁକ୍ତି ମଧ୍ୟ ମିଳିଥାଏ। ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ। ତୁଳସୀ ଗଛକୁ ଘରର ପୂର୍ବ କୋଣରେ କିମ୍ବା ଈଶାଣ କୋଣରେ ଲଗାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ, ଫଳରେ ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଅଶ୍ୱଗନ୍ଧା ଗଛକୁ ଘରେ ଲଗାଇବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ, ଫଳରେ ଘରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ଈଶ୍ୱର କୃପା ରଖିଥାଏ। ଧଳା ଏବଂ ବାଇଗଣୀ ରୋଗର ଅପରାଜିତା ଫୁଲ ଗଛ ଲଗାଇବା ଦ୍ୱାରା ଘରେ ବାସ୍ତୁଦୋଷ ମଧ୍ୟ ଦୂର ହୁଏ। ତେବେ ଗଙ୍ଗଶିଉଳି ଗଛ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହିଥାନ୍ତି, ଫଳରେ ପରିବାର ମଧ୍ୟରେ ବୁଝାମଣା ରହିଥାଏ। ତେବେ ଏହିସବୁ ଗଛ ଯଦି ଆପଣ ନିୟମ ଅନୁସାରେ ଲଗାଉଛନ୍ତି ତେବେ ନିହାତି ଭାବରେ ଆପଣଙ୍କ ଘରେ ସୁଖ ସମୃଦ୍ଧି ତ ରହିବ ଏବଂ ଧନର କେବେ ହେଲେ ଅଭାବ ରହିବନି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।